ଗତ ତିନି ବର୍ଷ ହେବ ନିଖୋଜ କାଶ୍ମୀରରୁ ପାକିସ୍ତାନ ଯାଇଥିବା ଶହେରୁ ଉର୍ଦ୍ଧ୍ୱ ଯୁବକ ଏକ ସପ୍ତାହର ଭିସା ନେଇ ତିନି ବର୍ଷ ହେବ ଫେରିନାହାନ୍ତି ପାକିସ୍ତାନରୁ। ଭାରତ କିମ୍ବା ପାକିସ୍ତାନରେ ମିଳୁନାହିଁ ସେମାନଙ୍କର କୌଣସି ଖୋଜ ଖବର। ପାକିସ୍ତାନୀ ଆତଙ୍କବାଦୀ ସଂଗଠନରେ ସାମିଲ ହେବା ସହିତ ସ୍ଲିପର ସେଲ୍ ପାଇଁ କାମ କରୁଥିବାର ଆଶଙ୍କା। ସେମାନଙ୍କୁ ଠାବ କରି ଦେଶ ବିକାଶର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ଭାରତୀୟ ସୁରକ୍ଷା ଏଜେନ୍ସିର ପ୍ରଚେଷ୍ଟା। କାଶ୍ମୀର ଯୁବକମାନଙ୍କ ଉପରେ ପାକିସ୍ତାନୀ ଆତଙ୍କବାଦୀଙ୍କ ନଜର। ଆତଙ୍କବାଦୀ କାର୍ଯ୍ୟକଳାପରେ ନିୟୋଜିତ କରୁଛନ୍ତି କାଶ୍ମୀର ଯୁବଗୋଷ୍ଠୀଙ୍କୁ। ନିଖୋଜ ଅଛନ୍ତି ଗତ ତିନି ବର୍ଷ ତଳେ ଭିସା ନେଇ ପାକିସ୍ତାନ ଯାଇଥିବା କାଶ୍ମୀରର ଶହେରୁ ଉର୍ଦ୍ଧ୍ୱ ଯୁବକ। ଭାରତ କିମ୍ବା ପାକିସ୍ତାନରେ କେଉଁଠି ସେମାନଙ୍କର କୌଣସି ଖୋଜ ଖବର ମିଳୁନାହିଁ। ସେମାନେ ହୁଏତ ପାକିସ୍ତାନରୁ ଆଦୌ ଭାରତ ଫେରିନାହାନ୍ତି କିମ୍ବା କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି ବୋଲି ସୂଚନା ଦେଇଛନ୍ତି ଭାରତୀୟ ସୁରକ୍ଷା ଏଜେନ୍ସି। କାଶ୍ମୀରରେ କାର୍ଯ୍ୟରତ ଜଣେ ଉଚ୍ଚ ପୁଲିସ ଅଧିକାରୀଙ୍କ କହିବା ଅନୁସାରେ ସେହି ଯୁବକମାନେ ହୁଏତ ପାକିସ୍ତାନୀ ଆତଙ୍କବାଦୀ ସଂଗଠନରେ ସାମିଲ ହୋଇ ସେହି ସଂଗଠନଗୁଡ଼ିକ ପାଇଁ ସ୍ଲିପର ସେଲ୍ ଭାବରେ କାର୍ଯ୍ୟ କରୁଥାଇ ପାରନ୍ତି। ସେହିପରି କାଶ୍ମୀରର ଆତଙ୍କବାଦୀ ନିରୋଧୀ ଅଭିଯାନରେ ସାମିଲ ଥିବା ଅଧିକାରୀମାନେ ମଧ୍ୟ ଅନୁମାନ କରୁଛନ୍ତି ନିଖୋଜ କାଶ୍ମୀର ଯୁବକମାନଙ୍କର ହୁଏତ ବ୍ରେନ୍ ୱାସ୍ କରାଯାଇ ସେମାନଙ୍କୁ ଆତଙ୍କବାଦର ତାଲିମ ଦିଆଯାଉଛି କିମ୍ବା ପ୍ରଲୋଭନ ଦେଖାଇ ସେମାନଙ୍କୁ ଭାରତ ବିରୋଧୀ ଅପପ୍ରଚାର ପାଇଁ ନିୟୋଜିତ କରାଯାଉଛି। ସେମାନଙ୍କୁ ଠାବ କରି ଦେଶକୁ ଫେରାଇ ଆଣିବା ସହିତ ଦେଶ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବାର ଚ୍ୟାଲେଞ୍ଜକୁ ଗ୍ରହଣ କରିଛନ୍ତି ଭାରତୀୟ ସୁରକ୍ଷା ଏଜେନ୍ସି। ଭାରତୀୟ ସୁରକ୍ଷା ଏଜେନ୍ସି ନିଖୋଜ ସେହି ଯୁବକମାନଙ୍କ ବିଷୟରେ ଏପରି ଅନୁମାନ କରିବାର କାରଣ ହେଲା 2020 ଏପ୍ରିଲରେ କାଶ୍ମୀରର ହିନ୍ଦୁୱାଡ଼ା ନିକଟସ୍ଥ ଏକ ଜଙ୍ଗଲରେ ଏନ୍କାଉଣ୍ଟର ଯୋଗୁଁ 5 ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ତଦନ୍ତରୁ ଜଣାପଡ଼ିଥିଲା ସେମାନଙ୍କ ମଧ୍ୟରୁ ଜଣେ ଥିଲେ ସ୍ଥାନୀୟ ବାସିନ୍ଦା, ଯିଏ 2 ବର୍ଷ ତଳେ ଭିସା ନେଇ ପାକିସ୍ତାନ ଯାଇଥିଲେ ଏବଂ ପରେ ତାଙ୍କର କୌଣସି ପତ୍ତା ମିଳିନଥିଲା। ଏହାଛଡ଼ା ସେହି ସମୟରେ ଆଉ କିଛି ଯୁବକଙ୍କୁ ପାକିସ୍ତାନୀ ଆତଙ୍କବାଦୀଙ୍କ ସହ ଭାରତ ସୀମାରେ ଅନୁପ୍ରବେଶ କରିଥିବାର ଦେଖାଯାଇଥିଲା। ସେହି ଯୁବକମାନେ ମଧ୍ୟ ସ୍ଥାନୀୟ ଅଞ୍ଚଳର ଥିଲେ, ଯେଉଁମାନେ ଭିସା ନେଇ ପାକିସ୍ତାନ ଯିବା ପରେ ଆଉ ଦେଶକୁ ଫେରିନଥିଲେ। ଭାରତ ବିରୋଧରେ ବିଭିନ୍ନ ମିଥ୍ୟା କାହାଣୀ ତିଆରି କରି ଜାମ୍ମୁ କାଶ୍ମୀରର ଯୁବଗୋଷ୍ଠୀଙ୍କୁ ଟାର୍ଗେଟ୍ କରିବା ସହିତ ସେମାନଙ୍କ ବ୍ରେନ୍ ୱାସ୍ କରି ଭାରତ ବିରୋଧୀ କାର୍ଯ୍ୟକଳାପରେ ନିୟୋଜିତ କରୁଛନ୍ତି ପାକିସ୍ତାନର ସକ୍ରିୟ ବିଭିନ୍ନ ଆତଙ୍କବାଦୀ ସଂଗଠନ। ନିଖୋଜ ଯୁବକମାନେ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀ ସଂଗଠନରେ ସାମିଲ ହୋଇଥିଲେ ମଧ୍ୟ ସେମାନଙ୍କୁ ଦେଶ ଭିତରକୁ ଫେରାଇ ଆଣି ସେମାନଙ୍କ ପରିବାର ସଦସ୍ୟଙ୍କ ସହ ମିଶାଇବାକୁ ପଦକ୍ଷେପ ନେଉଛନ୍ତି ଭାରତୀୟ ସୁରକ୍ଷା ଏଜେନ୍ସି। ଏଥିପାଇଁ ନିଖୋଜ ଯୁବକମାନଙ୍କର ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।